ତମେ ଯେଉଁ ମଣିଷର ଯେତିକି କେୟାର କରିବ ସେହି ମଣିଷ ତୁମକୁ ସେତିକି କନ୍ଦେଇବ। ସମସ୍ତଙ୍କୁ ନିଜର ସମୟ ଦେବା ସମୟର ବେଜ୍ଜତି ହେଇଥାଏ। ସଂସାର ମତଲବରେ ଚାଲେ। ଶୀତଦିନେ ଯେଉଁ ସୂର୍ଯ୍ୟର ଅପେକ୍ଷା କରାଯାଏ, ଖରାଦିନ ସେହି ସୂର୍ଯ୍ୟର ତିରସ୍କାର ବି କରାଯାଏ। ଜୀବନ ସବୁବେଳେ ନିଜ ହିସାବରେ ବଞ୍ଚ। ଯଦି ଲୋକଙ୍କ ହିସାବରେ ବଞ୍ଚିବ ତେବେ ନା ତାଙ୍କର ହିଁ ରହିବ ନା ନିଜର। ସମ୍ପର୍କରେ ଯଦି ଥରେ ଭରସା ଭାଙ୍ଗେ ତେବେ ସମ୍ପର୍କ ତ ରହେ, ହେଲେ ସେ ସମ୍ପର୍କ ନଥାଏ। ଯେଉଁ ବ୍ୟକ୍ତି କାନ୍ଦି କାନ୍ଦି ରାଗରେ ସବୁ କିଛି କହିଦିଏ ସିଏ ସଚ୍ଚା ହେଇଥାଏ। କାରଣ ରାଗ ଆଉ କାନ୍ଦ ମଣିଷକୁ ସତ କହିବା ପାଇଁ ବାଧ୍ୟ କରିଥାଏ। ଲୋକ ନିଜ ଜାଗାରେ ଠିକ୍ ହିଁ ଥାଆନ୍ତି, କେବଳ ଆମେ ହିଁ ତାଙ୍କୁ ଅଧିକ ଭଲ ଆଉ ନିଜର ଭାବି ନେଉ। ଜୀବନ ସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଆଉ ହୃଦୟର ଭାଷା ବୁଝିପାରୁଥିବା ଜୀବନ ସାଥୀ ଭାଗ୍ୟରେ ଥିଲେ ମିଳେ। ଯାହାକୁ ତମେ କହିବ ସେ ତମର ସବୁଠୁ ନିଜର ବୋଲି, ସେହି ବ୍ୟକ୍ତି ତମଠୁ ଦୂରକୁ ଚାଲିଯିବ। ଯାହା ଚାଲିଯାଇଛି ତାକୁ କେବେ ଫେରିକି ଚାହଁନି, ନହେଲେ ଆଗକୁ ଯାହା ମିଳିବାର ଥିବ ତାକୁ ବି ହରେଇଦେବ। ଜଣେ ମଣିଷ ଗୋଟିଏ ଶିକ୍ଷା ଯଦି ତୁମକୁ 2 ଥର ଦିଏ ତେବେ ଭୁଲ ତାର ନୁହଁ, ତମର ଭୁଲ।